ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ହେଲେ ଏଥର ଗୋଟେ କିସ୍ତି ନୁହେଁ, ଏଥର ମିଳିବ ଦୁଇଟି କିସ୍ତିର ଟଙ୍କା। ଏକାଥରକେ ମିଳିବ 10,000 ଟଙ୍କା। ତେବେ କେବେ ମିଳିବ, କେଉଁ ତାରିଖରେ ମିଳିବ ଏବଂ କେଉଁମାନେ ପାଇବେ, ଯାହା ଆମେ ଭିଡ଼ିଓରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ସୂଚନା। ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଆଉ ଆପଣ ମଧ୍ୟ ଟଙ୍କା ପାଉଛନ୍ତି, ଏମିତିକି ସୁଭଦ୍ରା ଯୋଜନାର ଆରମ୍ଭ ହୋଇଥିବା ସାମିଲ ହୋଇଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଇଁ ଆସୁଛି ଏକ ବଡ଼ ଖବର। କାହିଁକିନା ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଏକାଥରକେ 10,000 ଟଙ୍କା। ଆପଣ ଜାଣିଥିବେ, ଏହି ସୁଭଦ୍ରା ସ୍କିମ୍ରେ ବର୍ଷକୁ 5 5 ହଜାର କରି ଦୁଇଟି କିସ୍ତିରେ 10,000 ଟଙ୍କା ଦେଇଥାନ୍ତି ସରକାର। ଆଉ ହେଲେ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଅର୍ଥାତ୍ ଥାର୍ଡ଼ ଇନଷ୍ଟଲମେଣ୍ଟରେ ଆସିଛି 15,000 ଟଙ୍କା। ଏବେ ଖାଲି ବାକି ରହିଛି ଆସିବାକୁ ନେଇ ଆଉ 5,000 ଅର୍ଥାତ୍ ଫୋର୍ଥ ଇନଷ୍ଟଲମେଣ୍ଟ। ହେଲେ ୟା ପୂର୍ବରୁ ସରକାର ମଧ୍ୟ ଦେଇଛନ୍ତି ଆଉ ଏକ ନୂଆ ସୂଚନା। ଏବେ ଏମାନଙ୍କୁ ମିଳିବାକୁ ଯାଉଛି ଏକାବେଳେ ଦୁଇଟି କିସ୍ତିରେ ଟଙ୍କା। କେଉଁ ହିତାଧିକାରୀ ପାଇବେ? ତେବେ ଜାଣି ରଖନ୍ତୁ, ଏବେ ରିସେଣ୍ଟଲି ସରକାର ଆରମ୍ଭ କରିଥିଲେ ନୂତନ ଆବେଦନ। ତେବେ ଏଥିରେ ଯେଉଁ ହିତାଧିକାରୀଙ୍କ ବୟସ 21 ବର୍ଷ ଛୁଇଁଛି, ସେମାନେ ଆବେଦନ କରିପାରିବେ। ତେବେ ଯେଉଁମାନେ ଏବେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ସରକାର ଦେବାକୁ ଯାଉଛନ୍ତି ଏକାବେଳେ 10,000 ଟଙ୍କା ନୂଆବର୍ଷ ଉପଲକ୍ଷେ। ଏବେ ଏବେ ମିଳୁଥିବା ସୂଚନା ମୁତାବକ ଜାନୁଆରୀ 1ରେ ମିଳିପାରେ ଦୁଇଟି କିସ୍ତିରେ 10,000 ଟଙ୍କା। ତେବେ ଯେଉଁ ହିତାଧିକାରୀ ପୂର୍ବରୁ ସାମିଲ ହୋଇଛନ୍ତି, ଅର୍ଥାତ୍ ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇସାରିଛନ୍ତି, ସେମାନଙ୍କୁ କ'ଣ ମିଳିବ କି ଫୋର୍ଥ ଇନଷ୍ଟଲମେଣ୍ଟ? ତେବେ ଏହା ମଧ୍ୟ ଜାଣି ରଖନ୍ତୁ, ଫୋର୍ଥ ଇନଷ୍ଟଲମେଣ୍ଟ ମହିଳା ଦିବସ ଅବସରରେ ଦେଇଥାନ୍ତି ଆଉ ଗୋଟିଏ ଏଥିରେ ଟଙ୍କା। ହେଲେ ଏବେ ରିସେଣ୍ଟଲି ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ମଧ୍ୟ ଦେବେ ସରକାର ଏକାବେଳେ ଦୁଇଟି କିସ୍ତିରେ 10,000 ଟଙ୍କା। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ଟଙ୍କା ପାଉନାହାନ୍ତି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ସରକାର ତର୍ଜମା କରି ସରକାର ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ।